ଆଉ ଯୋ ପିଲାଟା ସୁସାରିଆ ପିଲାଟା ଜନ୍ମ କରିଛ କେମିତି ଯେ ଖାଲି ରାଉ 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 ହଉଛି ଦିନ ରାତି ଶୁଆଇ ଦଉନି ଉଠେଇ ଦଉନି ବସେଇ ଦଉନି। ପ୍ରଥମଗିରି ଆରମ୍ଭ ହେଲା। ହଁ ତାର ପ୍ରଥମଗିରି କାଲିକି ଦଣ୍ଡ ସ୍ୱୟଂ ଆରମ୍ଭ ହେଲା। ଦିନ ବେଳେ ସେ ଦଣ୍ଡ ସ୍ୱୟଂ କରିବ ଉପରେ ବୁଝିଲୁ। ହେଲେ ପିଲାଟା ପାଇଁ ବୋଲି ତୁ ଆଇପାଇଲୁନି। ନାଇଁ ହେ ତମେ ସବୁବେଳେ କହୁଛ ଏ କହ୍ନେଇମା ମୋ ପାଇଁ ଯାଉଥିଲ ଟିକେ ଆଣେ ମୋ ପେଟ ଖରାରେ ବୁଲି ବୁଲି ଗରମ ହେଇକି ଥାଉଛି ଯାଉଥିଲ ଟିକେ ପିଇଲେ ମତେ ଭଲ ଲାଗୁଛି ବୋଲି। ତୁ ତ ଜାଣିଛୁ ଆମେ ହଉଛୁ ଗୌଡ଼ ଲୋକ ଗାଈ ମେଳରେ ଡେଲି ବୁଲିବା ଲୋକ ଆମେ। ମତେ ଆଜ୍ଞା ଟିକେ ଯାଉଥିଲେ ଭଲ। କଣ କଣ ମତେ ଟିକେ ଯାଉଥିଲେ ଭଲ। ସବୁବେଳେ ଖରା ବର୍ଷା ଶୀତ ସବୁବେଳେ ସବୁବେଳେ 12 ମାସ ଯାକ ମତେ ଯାଉଥିଲେ ଭଲ ଆଜ୍ଞା। ଆଉ ଯାକୁ ତରକାରୀ ତରକାରୀ ମୁଁ କିଛି ଖାଇବିନି ଯାଉ ଯାଉ ସେମିତି ପିଇଦେବି ପିଛା ଗଲା। ଆଉ ତ ମାଇକିନା ମତେ ଖାଇଦବ ସିଙ୍ଗିଆ ଯାଉ ଯାକ ମୋ ମାଇକିନା ଯାଉ ଖାଲି ଖାଇପାରିବନି ଆଜ୍ଞା। ଆଉ ମତେ ଯାଉଥିଲେ ଭଲ ମୋ ମାଇକିନାକୁ ନାଉଥିଲେ ଭଲ। ହଁ ହେ ସାଉକାର ମତେ ନାଉ ତରକାରୀ ଟିକେ ହେଲେ ସନ୍ତୁଳା କରିକି ଖାଉଛି ମୋର ଗ୍ୟାଷ୍ଟ୍ରିକ ଦେହ ତ ସେଥିପାଇଁ ବୋଲି ମୁଁ ସନ୍ତୁଳା ଟିକେ ଖାଉଛି ଶାନ୍ତି। ଯୋଉଦିନ ମୁଁ ନାଉ ତରକାରୀ ଯଦି ନାଉ ସନ୍ତୁଳା ଯଦି ନ କରିଥିବ ମୋ ମାଇକିନା ପାଖରେ ଆଉ ଶୋଇପାରିନି ଆଜ୍ଞା ରାତି ଯାକ। ନାଉ ଯଦି ହେଇନି ବେଲେ ସେଦିନ ରାତି ଶୋଉନୁ ନାଇଁ ଆଜ୍ଞା କାହିଁକି ଢଣ୍ଡାଙ୍ଗିରି ପାଡ଼ିବ ଖାଲି। ଓହୋ ଅନ୍ୟ ମସଲା ମସଲି ଦେଇକି ଯଦି କୋଟା ଭାବରେ କରିଦେବୁ ବୋଲେ ତାର ଜୀବନ ନ ଯାଇକିରି ଖାଲି ପାସ୍ ଚାଲିବ। କାହିଁକି ଆଜ୍ଞା ପଦାରେ ସେଥିପାଇଁ ତୁ କହିବା ତ ଡେଲି ତାକୁ ନାଉ ଖାଲି ଏକା ଦରକାର। ନାଉ ତରକାରୀ ଡେଲି ଦରକାର ବୋଲେ ସମାନ ବାଟରେ ପଡିକିରି ସମାନ ଚାଲିବ। ଆଉ ସେ ଦିନ ବାଡାବାଡି କିଛି ନାହିଁ ଡାଇରେକ୍ଟ ବଙ୍ଗ ସମାନ ସାଇଜ ଉପରେ ଶୋଇବୁ। କୁଆଡେ ଯାଇଥିଲି ଜାଣିଛ? ତୁ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲି କହୁଛି ଶୁଣ। ମୁଁ ଏବେ ଘରେ ନଥିଲି ସେଥିପାଇଁ ଏତିକି ଲେଟ୍ ହେଲା। ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କହ୍ନେଇର ବାପ ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କହ୍ନେଇର ବାପ ତମେ ଦାଣ୍ଡରେ କାହିଁକି କରୁଛ ହୁରି କହ୍ନେଇର ବାପ ତମେ ଦାଣ୍ଡରେ କାହିଁକି କରୁଛ ହୁରି କହ୍ନେଇର ବାପ। ମାଣ୍ଡିଆ ଘୋରିବାକୁ ଯାଇଥିଲି ସେଥିପାଇଁ ଏତିକି ବେଳ ହେଲା। ଓହୋ ମୁଁ ଯାଉ ଖାଉଛି ବୋଲି ମୋ ପାଇଁ ମାଣ୍ଡିଆ ଘୋରିବାକୁ ଯାଇଥିଲି। ଆଉ କଣ ଖାଇତାଲେ ଖାଲି ଘୋରି ପକଉଛ ଘର କଥା ନେଇକି। ଜାଣିଲ କି ଏ ସାଉକାରେ ମୋ ମାଇକିନାଟାକୁ ବାହା ହେଲାଠୁ ମୁଁ ପୁରା ଘାଣ୍ଟି ସେତୁଳି ହେଇକିରି ଚପଟି ହେଇଗଲି ଆଜ୍ଞା। ଆରେ ଖାଣ୍ଟି ସନ୍ତୁଳି କଣ ଆରାମରେ ରହୁଥିବୁ। କଣ ଆରାମ ଆଜ୍ଞା ମୋ ଜୀବନରେ ସୁଖ ବୋଲି ଜିନିଷ ଟିକେ ନାହିଁ ଆଜ୍ଞା। କଣ ହଉଛି ତୋର? ଆଗ ମାଇକିନାଟାକୁ ବାହା ହେଇଥିଲି ଆଜ୍ଞା। ଆଗ ଆଉ ଗୋଟେ ମାଗିଆ ଥିଲେ କି? ପୂର୍ବରୁ ଆଉ ଗୋଟେ ମାଇକିନାଟେ ବାହା ହେଇଥିଲି। ତାର ସନ୍ତାନ ପତ୍ର କିଛି ହେଇନି? ଗୋଟେ ପିଲାଟେ ଜନ୍ମ ହୋଇଛି ବିଷ୍ଣୁ। ବୁଝିଲ ସେ ପିଲାଟା ଥିଲା ସେ ମାଇକିନାଟା ମୋର ଥିଲା ପଦ୍ମିନୀ ନାରୀ। ଏ ପତ୍ର ବୁଲିକି ବାହାରିଲାଠୁ ମୁଁ ପୁରା ଘାଣ୍ଟି ସେତୁଳି ହେଇଗଲି ଆଜ୍ଞା। ପିଲାଟା ଯୋଗୁ ନା କଣ? ପିଲାଟା ଯୋଗୁ ଆଜ୍ଞା। ଆମ ଗାଁରେ କହିଲେ ହରି ରଘୁ ଆଉ ମାଇକିନା ତ ମରିଗଲା କମଳି ଆଉ ଗୋଟେ କାମ କରେ ତୃତୀୟ ପକ୍ଷରେ ଆଉ ଗୋଟେ ବିବାହ ଆଉ ଥରେ ତୃତୀୟ ପକ୍ଷରେ ପିଲାଟାର ଲାଳନ ପାଳନ କରିବା ପାଇଁ ବୋଲି ଏ ମାଇକିନାଟାକୁ ତୃତୀୟ ପକ୍ଷରେ ଆଣିଲି ଗାଁ ଲୋକ କଥା ଶୁଣିକି। ଆକୁ ଯେତେବେଳେ ବିବାହ ହେଲି ସେ ଦିନୁ ମୋ ଜୀବନଟା ପୁରା ମାଟିରେ ମିଶିଗଲାନି ଆଜ୍ଞା। ମିଶିଗଲା ନା ଆଉ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଳ ମୁଁ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର